ଦୁଇ ଚକିଆ ଚାରି ଚକିଆ ଗାଡ଼ି ଚଳାଉଥିବା ଲୋକମାନଙ୍କ ପାଇଁ ସରକାର ଜାନୁଆରୀ 1ରୁ ନୂଆ ନିୟମ ଲାଗୁ କରିବା ପାଇଁ ଯାଉଛନ୍ତି। ଯଦି ଆପଣମାନେ ଦୁଇ ଚକିଆ କିମ୍ବା ଚାରି ଚକିଆ ଗାଡ଼ି ଆପଣମାନେ ଚଳାଉଛନ୍ତି ତାହେଲେ ଆପଣମାନଙ୍କୁ ଏଇ ଜାନୁଆରୀ 1ରୁ ଯେଉଁ ସରକାର ନୂଆ ନିୟମ ଆଣିବା ପାଇଁ ଯାଉଛନ୍ତି ତାକୁ ଆପଣମାନଙ୍କୁ ମାନିବା ପାଇଁ ପଡ଼ିବ। ନହେଲେ ଯଦି ଆପଣ ଏଇ ନିୟମ ଗୁଡ଼ିକୁ ମାନୁନାହାନ୍ତି ତାହେଲେ ଆପଣଙ୍କ ଆଗକୁ ପେଟ୍ରୋଲ ଡିଜେଲ ଆପଣଙ୍କୁ ଆଉ କିଛି ମିଳିବନି। ତେବେ ଯଦି ଆପଣମାନଙ୍କ ପାଖରେ ଦୁଇ ଚକିଆ କିମ୍ବା ଚାରି ଚକିଆ କୌଣସିଟି ବି ଆପଣଙ୍କର ଗାଡ଼ି ରହିଛି ତାହେଲେ ଆପଣମାନେ ଏଇ ନିୟମ ଜାଣିବା ନିହାତି ଆବଶ୍ୟକ। ତ ସେଥିପାଇଁ ଆପଣମାନେ এই ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯଦି ଜାନୁଆରୀ 1ରୁ ନୂଆ ନିୟମ ଲାଗୁ କରିବା ପାଇଁ ଯାଉଛନ୍ତି ସରକାର ତ ଆପଣମାନେ ସେ ବିଷୟରେ ଡିଟେଲ୍ସ ଜାଣିପାରିବେ। ସେଥିପାଇଁ ଆପଣମାନେ এই ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ ରହିବ କି ଆପଣମାନେ এই ଭିଡ଼ିଓକୁ ଟିକେ ଲାଇକ୍ କରିକି ଯିବେ। ଆପଣମାନେ ଲାଇକ୍ କରୁନାହାନ୍ତି ତ ଆପଣମାନଙ୍କୁ ମୋର ଅନୁରୋଧ ରହିବ କି ଆପଣମାନେ এই ଭିଡ଼ିଓକୁ ଟିକେ ଲାଇକ୍ କରିକି ଯିବେ। ଆଉ ଯଦି ଆପଣମାନେ ମୋର এই ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି ତାହେଲେ ଆପଣମାନଙ୍କୁ ମୋର ଅନୁରୋଧ ରହିବ କି ଆପଣମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିକି ମଧ୍ୟ ଯିବେ। ଆଉ ପାଖରେ ଯେଉଁ ଆପଣଙ୍କର ବେଲ୍ ଆଇକନ୍ ଆସୁଥିବ ତ ସେହି ଉପରେ ପ୍ରେସ୍ କରି ଆପଣମାନେ ଅଲ୍ ନୋଟିଫିକେସନ୍ ପୁରା ଅନ୍ କରି ରଖିବେ। ଯାହାଦ୍ୱାରା ଆପଣମାନେ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓର ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଜାନୁଆରୀ 1ରୁ କଡ଼ାକଡ଼ି ହେବ ପଲ୍ୟୁସନ୍ ସାର୍ଟିଫିକେଟ୍ ଯାଞ୍ଚ। ପିୟୁସି ନଥିଲେ ମିଳିବନି ତେଲ। ଦେଖନ୍ତୁ ଆପଣଙ୍କୁ ଯେଉଁ ଜାନୁଆରୀ 1ରୁ ଯେଉଁ ନୂଆ ନିୟମ ଲାଗିବା ପାଇଁ ଯାଉଛି ତ ସେଇଥିରେ ଆପଣଙ୍କର ଯେଉଁ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି କି ନାହିଁ ତାକୁ ଚେକ୍ କରାଯିବ। ଯଦି ଆପଣମାନଙ୍କର ସେଇ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ ତାହେଲେ ଆପଣଙ୍କ ପେଟ୍ରୋଲ ଡିଜେଲ ଆପଣଙ୍କୁ କିଛି ମିଳିବନି। ଜାନୁଆରୀ 1ରୁ ପଲ୍ୟୁସନ୍ ସାର୍ଟିଫିକେଟ୍ ଯାଞ୍ଚ କଡ଼ାକଡ଼ି ହେବ। ଜାନୁଆରୀ 31 ଯାଏଁ ଏହି ଯାଞ୍ଚ ଚାଲିବ। ଯେଉଁ ଗାଡ଼ିର ବୈଧ ପିୟୁସି ନଥିବ ସେମାନଙ୍କୁ ପେଟ୍ରୋଲ ଡିଜେଲ ମିଳିବନି। ଗାଡ଼ି ସମ୍ମୁଖରେ ପ୍ରଦୂଷଣ ସାର୍ଟିଫିକେଟ୍ ଷ୍ଟିକର ଲଗାଇବା ବ୍ୟବସ୍ଥା କରାଯିବ। ଏନେଇ ସୋମବାର ପରିବହନ ବିଭାଗ, ତୈଳ କମ୍ପାନୀ ଓ ଡିଲର ସଂଘ ମଧ୍ୟରେ ବୈଠକ ପରେ ସୂଚନା ଦେଇଛନ୍ତି ପରିବହନ କମିଶନର ଅମିତାଭ ଠାକୁର। ତେବେ ଦେଖନ୍ତୁ ଯେଉଁ ଆପଣଙ୍କର ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ଆପଣଙ୍କର ଯେଉଁ ଜାନୁଆରୀ 1ରୁ ଜାନୁଆରୀ 31 ଯାଏଁ ଆପଣଙ୍କର ଚେକ୍ କରାଯିବ। ଯଦି ଆପଣଙ୍କର ସେଇ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ ବା ପିୟୁସି ନଥିବ ତାହେଲେ ଆପଣଙ୍କ ପେଟ୍ରୋଲ ଡିଜେଲ ଆଗକୁ ଆଉ ମିଳିବନି। ତେବେ ଏଥିପାଇଁ ପେଟ୍ରୋଲ ଡିଲର ଆସୋସିଏସନ, ତୈଳ କମ୍ପାନୀ ଅଧିକାରୀ ଓ ପରିବହନ ବିଭାଗର ଅଧିକାରୀଙ୍କ ସହ ପରିବହନ କମିଶନର ଅମିତାଭ ଠାକୁରଙ୍କ ବୈଠକ ହୋଇଥିଲା। ବୈଠକରେ ନିଷ୍ପତ୍ତି ହୋଇଛି ଯେ ଏବେ ପିୟୁସି ସାର୍ଟିଫିକେଟ୍ ପାଇଁ ସଚେତନତା କରାଯିବ। ଜାନୁଆରୀ 1 ତାରିଖ ପରଠାରୁ ପେଟ୍ରୋଲ ପମ୍ପରେ ନିୟମକୁ କଡ଼ାକଡ଼ି ପାଳନ କରାଯିବ। ତେବେ ଯାହାର ପ୍ରଥମ ଥର ପାଇଁ ପିୟୁସି ଚାଲାଣ କାଟୁଛି ତାକୁ ଛାଡ଼ କରାଯିବ। ଜାନୁଆରୀ 1ରୁ ସଡ଼କ ସପ୍ତାହ ମାସ ଆରମ୍ଭ ହେଉଥିବା ବେଳେ ସେବେଠୁ ଏହି ନିୟମକୁ କଡ଼ାକଡ଼ି ପାଳନ କରାଯିବ। ପେଟ୍ରୋଲ ପମ୍ପ କର୍ମଚାରୀମାନେ ମଧ୍ୟ ପେଟ୍ରୋଲ ପମ୍ପରେ ସଚେତନତା କରିବା ସହ ଲୋକଙ୍କୁ ସଚେତନ କରିବେ। ପେଟ୍ରୋଲ ପମ୍ପ ନିକଟରେ ମଧ୍ୟ ପିୟୁସି ସାର୍ଟିଫିକେଟ୍ କରିବାକୁ ବ୍ୟବସ୍ଥା କରାଯିବ। ତେବେ ଦେଖନ୍ତୁ ଯଦି ଆପଣମାନଙ୍କର ଗାଡ଼ିର ପିୟୁସି ବା ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ତାହେଲେ ଆପଣମାନେ ଯଥାଶୀଘ୍ର ଆପଣଙ୍କର ସେଇ ପିୟୁସି ବା ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିନିଅନ୍ତୁ। କାରଣ ଜାନୁଆରୀ 1 ତାରିଖ ଠାରୁ ଆପଣମାନଙ୍କର ଏହି ନିୟମ ଯେଉଁ ଲାଗୁ ହେବ ତ ସେହି ନିୟମ ଲାଗୁ ହେବା ପରେ ଆପଣଙ୍କ ପାଖରେ ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ ତାହେଲେ ଆପଣଙ୍କର ପେଟ୍ରୋଲ ଡିଜେଲ ଆପଣଙ୍କୁ କିଛି ମିଳିବନି। ସେଥିପାଇଁ ଆପଣମାନେ ଆପଣଙ୍କର ଗାଡ଼ିର ପଲ୍ୟୁସନ୍ ବା ଆପଣଙ୍କର ପିୟୁସି ସାର୍ଟିଫିକେଟ୍ ଆପଣମାନେ ବାହାର କରି ରଖିଥାନ୍ତୁ।